ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆଜି ଗୋଟେ ହସ କଥା ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି ଆଉ ଯାହାକି ବାସ୍ତବ। ଫ୍ରେଣ୍ଡସ୍, ଗୋଟେ ୟୁନିଭର୍ସିଟିରେ ଗୋଟେ ପ୍ରଫେସର ରହୁଥିଲେ, ଡିପାର୍ଟମେଣ୍ଟକୁ ଚଳାଉଥିଲେ, ଡିପାର୍ଟମେଣ୍ଟକୁ ବହୁତ ବର୍ଷ ଧରି ଚଳେଇ ଆସୁଥିଲେ। ତ ଜଣେ ନୂଆ ନୂଆ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ହେଲା, ୟୁନିଭର୍ସିଟି ଡିପାର୍ଟମେଣ୍ଟକୁ ଆସିଲେ। କିଛି ଦିନ ଡିପାର୍ଟମେଣ୍ଟରେ ଦେଖିଲା ପରେ ସେ ଯେଉଁ ପୁରୁଣା ବୁଢ଼ା ପ୍ରଫେସର ଥିଲେ, ତାଙ୍କୁ ରାଗିବା ଆରମ୍ଭ କଲେ। Young young professor, assistant professor ଚାକିରି ପାଇଛନ୍ତି, ମନରେ ବହୁତ ସାରେ ଉତ୍ସାହ, ଉଦ୍ଦୀପନା, ଜିଜ୍ଞାସା ରହିଛି ଆଉ ନିଜକୁ ନିଜେ ଇଗୋରେ ଭରି ଯାଇଛନ୍ତି। ମୁଁ ୟଙ୍ଗ ଅଛି, ମୁଁ ସବୁ କରିବି। ଏଇ ପୁରୁଣା ପ୍ରଫେସର ମାନେ କ'ଣ ଜାଣିଛନ୍ତି? କିଛି ଜାଣିନାହାନ୍ତି। ପାଠ କ'ଣ ପଢ଼ିଛନ୍ତି? କେଉଁଠି ପାଠ ପଢ଼ିଛନ୍ତି? ଏଭଳିଆ ଗୁଡ଼ାଏ ପ୍ରଶ୍ନ କରୁଥିଲେ। ପିଲାଙ୍କ ଆଗରେ ଯାଇ କହୁଥିଲେ, "ଏ ବୁଢ଼ା ପ୍ରଫେସର କିଛି ଜାଣିନାହିଁ, ଟେକ୍ନୋଲୋଜି କ'ଣ ଜାଣିନାହିଁ, କେଉଁଠି ପାଠ ପଢ଼ିଛନ୍ତି? ମୁଁ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିକି ଆସିଛି, ବହୁତ କମ୍ ବୟସରେ ଚାକିରି ପାଇଛି। ତା'ର ଯେତିକି ନଲେଜ୍ ଅଛି, ତାଠୁ ଅଧିକା ଅଛି। ସିଏ ଯାହା କରିପାରିବ, ମୁଁ ତାହା କରିଦେବି।" ଏମିତି ଗୁଡ଼ାଏ କଥା ପ୍ରଫେସର ଏଗେନଷ୍ଟରେ କହୁଥାଏ। ପ୍ରଫେସରକୁ ସବୁବେଳେ ଛୋଟ କରିକି କହୁଥାଏ, ମୁଁ ହିଁ ସବୁ କିଛି ଜାଣିଛି। ଯେହେତୁ ୟଙ୍ଗ ଆସିଷ୍ଟାଣ୍ଟ ପ୍ରଫେସର, ନୂଆ ନୂଆ ଚାକିରି ପାଉଛି, ପଢ଼ୁଥିଲା, ପଢ଼ା ସରିନି, ଫ୍ରେଶ୍ ଚାକିରି ପାଇଯାଇଛି, ତ ମନ ଭିତରେ ବିଭିନ୍ନ ପ୍ରକାର ଘମଣ୍ଡ। ତ ଏଇଭଳିଆ ଆସିଷ୍ଟାଣ୍ଟ ପ୍ରଫେସର ନିଜକୁ ନିଜେ ଘମଣ୍ଡ ରାଇଜରେ ବୁଲୁଥିଲା। ଯାହାକୁ ଦେଖିଲା, ତାକୁ କହୁଥିଲା, "ହେ, ବୁଢ଼ା ପ୍ରଫେସର କିଛି ଜାଣିନି। କେଉଁଠୁ ପାଠ ପଢ଼ିଛି ସିଏ? କ'ଣ ପାଠ କ'ଣ ଜାଣିଛି? ଇନଫ୍ୟାକ୍ଟ ସିଏ ଯାହା କରିବ, ମୁଁ ତାହା କରିଦେବି।" ଏଇଭଳିଆ ଯେତେବେଳେ ବୁଢ଼ା ପ୍ରଫେସର ସବୁ କଥା ଶୁଣିଲେ, ତ କହିଲେ, "ଚାରିଆଡ଼େ ମୁଁ କମ୍ପିଟିସନ୍ ରଖିବା ପାଇଁ ଚାହୁଁଛି। ବୁଢ଼ା ପ୍ରଫେସର ସେ ଯାହା କରିବ, ମୁଁ ତାହା କରିବି। ମୁଁ ତାଠୁ ଅଧିକ ଜାଣିଛି। ସେ କିଛି ଜାଣିନି। ସେ ଛୋଟ ଅନୁଷ୍ଠାନରେ ପାଠ ପଢ଼ିଛି। ପାଠ କ'ଣ ଜାଣିଛି ନା କ'ଣ ଜାଣିଛି? ଯାହା ସିଏ ଯାହା କରିବ, ତାଠୁ ଅଧିକା ଜିନିଷ ମୁଁ କରିବି।" ଏଇଭଳିଆ ହେଲା। ଦିନ ବାର ଠିକ୍ ହେଲା, କମ୍ପିଟିସନ୍ ହେବ। ବୁଢ଼ା ପ୍ରଫେସର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନେଲେ। ତ ୟୁନିଭର୍ସିଟିର ଗେଟ୍ ଫ୍ରଣ୍ଟକୁ ଚାଲିଗଲେ। ପିଲା, ଷ୍ଟାଫ୍, ବାହାର ଲୋକ ସମସ୍ତେ ଆସିଛନ୍ତି। କ'ଣ ଏମିତି ଓଲ୍ଡ ପ୍ରଫେସର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନେଲେ? ଜିତିବେ କି ନାହିଁ କ'ଣ? ୟଙ୍ଗ ପ୍ରଫେସର ତ, ୟଙ୍ଗ ଆସିଷ୍ଟାଣ୍ଟ ପ୍ରଫେସର ଜଣକ କହୁଛି ସବୁ କିଛି କରିଦେବ। ତ ବୃଦ୍ଧ ପ୍ରଫେସର ଜଣକ ଚ୍ୟାଲେଞ୍ଜ ବି ଆକ୍ସେପ୍ଟ କରିନେଲେ। ଚାରିଆଡ଼େ ଲୋକ ଆସିଯାଇଛନ୍ତି, ମିଡ଼ିଆ ଆସିଛି, ସବୁ ଟେଲିକାଷ୍ଟ ହେଉଛି। ୟୁନିଭର୍ସିଟି ଗେଟ୍ ସାମ୍ନାରେ ଗୋଟେ ଟେବୁଲ ଥୁଆ ହେଇଥାଏ। ବୃଦ୍ଧ ପ୍ରଫେସର ଜଣକ ଆସିଲେ। ମାଇକ୍ରେ ଆନାଉନ୍ସ ହେଲା କି ବର୍ତ୍ତମାନ ବୃଦ୍ଧ ପ୍ରଫେସର କିଛି କରିବାକୁ ଯାଉଛନ୍ତି, ଯେଉଁଟାକୁ ୟଙ୍ଗ ଆସିଷ୍ଟାଣ୍ଟ ପ୍ରଫେସର ଜଣକ ଇଜିଲି କରିଦେବେ। ଏଭଳିଆ ଆନାଉନ୍ସ ହୋଇଥାଏ। ବୃଦ୍ଧ ପ୍ରଫେସର ଆସିଲେ। ବୟସର ପରିଣତି ବୟସରେ सुलझा हुआ ଦିମାଗ ନେଇ ଆସିଲେ, ମଞ୍ଚ ଉପରେ ଠିଆ ହେଲେ ଆଉ ନିଜର ଯେଉଁ କୃତ୍ରିମ ଦାନ୍ତ ସେଟ୍ଟେ ଲଗେଇଥିଲେ, ସେ କୃତ୍ରିମ ଦାନ୍ତ ସେଟ୍କୁ ଖୋଲିଲେ ଆଉ ଟେବୁଲ୍ ଉପରେ ରଖିଦେଲେ ଆଉ କହିଲେ, "ମୁଁ ନିବେଦନ କରୁଛି, ଏଇ ଯାହା ମୁଁ କଲି, ଆସିଷ୍ଟାଣ୍ଟ ପ୍ରଫେସର ଜଣକ ଆସିକି କରନ୍ତୁ।" ଆସିଷ୍ଟାଣ୍ଟ ପ୍ରଫେସର ଯାହା ବୃଦ୍ଧ ପ୍ରଫେସର କଲେ, ସେ କାମକୁ କରିପାରିଲେନି। ସମସ୍ତେ ପୁଣି ଥରେ ବୃଦ୍ଧ ପ୍ରଫେସରର ଜୟ ଜୟ ଜୟକାର କଲେ, ତାଳି ମାରିଲେ ଆଉ ଆସିଷ୍ଟାଣ୍ଟ ପ୍ରଫେସର ସେଠୁ ବେଜତି ହେଇକି ପଳେଇଗଲେ। ତ ଫ୍ରେଣ୍ଡସ୍, ଆମେ ସବୁବେଳେ ଭାବୁଛେ ଆମେ ଭଲ ଅନୁଷ୍ଠାନରେ ପାଠ ପଢ଼ିଛେ, ଆମଠୁ ଆଉ କିଏ ବୁଦ୍ଧିମାନ ନାହିଁ, କିଏ ବିଦ୍ୱାନ ନାହିଁ, ଯିଏ ପୁରୁଣା ଲୋକ କିଛି ଜାଣିନାହାନ୍ତି, କିଛି ଚିହ୍ନିନାହାନ୍ତି, ଟେକ୍ନୋଲୋଜି ସହିତ ଆକ୍ୱେଣ୍ଟେଡ଼ ନାହାନ୍ତି। ଏଇଟା ଯେତେବେଳେ ବି ଭାବୁଛୁ, ଆମର ମନେ ରଖିବା କଥା, ଆମର ଅନୁଭୂତି, ଅନୁଭବ, ଏକ୍ସପିରିଏନ୍ସ ଆମକୁ ବିଦ୍ୱାନ କରେ। ତ ଆମେ କେବେ ବି ଭାବିବାନି, କେବେ ବି ଘମଣ୍ଡି ଆଣିବାନି। ଆମର ଶିଖିବା ଷ୍ଟେଜରେ ଆମେ ସବୁବେଳେ ସଲାହ ନେବା, ଆଡ଼ଭାଇସ୍ ନେବା ପୁରୁଣା ଷ୍ଟାଫ୍ମାନଙ୍କଠୁ, ପୁରୁଣା ପ୍ରଫେସରମାନଙ୍କଠୁ। ସେମାନେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି, ଅନୁଭବକୁ ଆମକୁ ଦେଇ ଆମକୁ ନିଶ୍ଚୟ କିଛି ନା କିଛି ନୂଆ ଶିଖିବାରେ ସାହାଯ୍ୟ କରିବେ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଆଉ ଟିକେ ଆପଣଙ୍କ ମୁହଁରେ ଯଦି ହସ ଆଣିଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରିକି କହିଦେବେ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।